ନମସ୍କାର, ମୁଁ ମିଷ୍ଟର ପ୍ରଭାକର ଦାସ। ଚାଲନ୍ତୁ, ଆଜି ଆପଣଙ୍କୁ ନେଇକି ଯିବି ବିହାରର ପୂର୍ଣ୍ଣିଆ ଜିଲ୍ଲା। ପୂର୍ଣ୍ଣିଆ ଜିଲ୍ଲାରେ ଆମେ ଦେଖିବା କି ଚାଷୀମାନେ କିପରି ଏଠି ମକା ଚାଷ କରିଛନ୍ତି। ଏଠି ଆମେ ଯାହା ବର୍ତ୍ତମାନ ଦେଖୁଛୁ, ପ୍ରାୟ ଶହ ଶହ ଏକର ଜମିରେ ଆପଣ ଦେଖିପାରୁଥିବେ ମକା ଚାଷ ହେଇଛି ଆଉ ବହୁତ ଉନ୍ନତ ଧରଣର ମକା ଚାଷ ଏଇଠି ହେଇଛି। ଆଉ ଯାହା କୁହାଯାଉଛି, ଏଇଟା ଗୋଟେ ମାନେ ମକାର ହବ୍, ମାନେ ହଜାର ହଜାର ଏକର ଏକରରେ ଚାଷୀମାନେ ଏଇଠି ମକା ଚାଷ କରନ୍ତି। ଆଉ ମକା ଚାଷ କରିକି ମକାକୁ ସେମାନେ ଅମଳ କରନ୍ତି। ଅମଳ କରିବା ପରେ ସେଇଠି ତାକୁ ମଣ୍ଡି ମାନଙ୍କରେ ତାକୁ ଷ୍ଟୋରେଜ୍ କରାଯାଏ, ୱେର୍ ହାଉସ୍ରେ ଷ୍ଟୋରେଜ୍ କରାଯାଏ। ତାପରେ ମଣ୍ଡିରେ ନେଇକି ସେମାନଙ୍କର ବ୍ୟବସାୟ ହୁଏ। ଏଇଠୁ ପ୍ରାୟତଃ ମକା ଦିଲ୍ଲୀ, ମହାରାଷ୍ଟ୍ର, ଗୁଜୁରାଟ, ବମ୍ବେ ମଧ୍ୟ ଯାଇଥାଏ। ଆଉ ଯେଉଁ ରାଜ୍ୟରେ ମକା ଚାଷ କମ୍ ହେଉଥାଏ, ସେଇ ରାଜ୍ୟକୁ ମାନେ ଏମାନେ ରପ୍ତାନି କରନ୍ତି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଚାଷୀମାନେ ମକା ତାକୁ ଲଗେଇଛନ୍ତି। ମକାର ଗଛ ପ୍ରାୟ 3 ଫୁଟ ହେଇଗଲାଣି। ଆଉ 2 ମାସ ପରେ ଏହା ସମ୍ପୂର୍ଣ୍ଣ ମାନେ ମକା ଫଳିବା ପାଇଁ ଉପଯୋଗୀ ହେଇଯିବ। ଆଉ ପ୍ରାୟତଃ ମକା ଆଉ ସୋରିଷ ଏଇ ଚାଷୀମାନଙ୍କର ଦୁଇଟି ମୁଖ୍ୟ ଫସଲ। ଆଉ ଦେଖିବାକୁ ଥିବେ ଆପଣ, ଯେତେ ଦୂର ପର୍ଯ୍ୟନ୍ତ ଆଖି ଆପଣଙ୍କର ଯିବ, ପ୍ରାୟ ସବୁଆଡ଼େ ମକା ଚାଷ ହେଇଛି। ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖିପାରୁଥିବେ ମକା ଚାଷ। ଏଇଠି ଆମେ ଯେଉଁ ଛିଡ଼ା ହେଇଛୁ, ଏଠି ମଧ୍ୟ ମକା, ମକା ଆଉ କଦଳୀ। ତାର ପାଖ ଗଛରେ ଆପଣ ଦେଖିପାରୁଥିବେ କଦଳୀ ଚାଷ। ଆଉ ଏଇ ଚାଷୀମାନେ ଏଇଠି ଗୋଟେ ଲାଭଦାୟକ ଫସଲ କରୁଛନ୍ତି। ଆଉ ଯାହାଫଳରେ କି ସେମାନଙ୍କର ଯେଉଁ ଅର୍ଥନୀତି ଅଛି, ଚାଷୀମାନଙ୍କର ଅର୍ଥନୀତି ଆଉ ମେରୁଦଣ୍ଡ ଅନ୍ୟ ଜିଲ୍ଲା ଅପେକ୍ଷା ଟିକେ ଏଇଠି ସବଳ ଅଛି। ମୋ ସହିତ ଜଣେ ସ୍ଥାନୀୟ ଅଫିସର ମଧ୍ୟ ଅଛନ୍ତି, ଯିଏକି ମୋତେ ଏଇ ଭିଡ଼ିଓଟି ସୁଟିଂ କରିବାରେ ସାହାଯ୍ୟ କରୁଛନ୍ତି। ପଜ୍ କରିଦେଇଛି। ବର୍ତ୍ତମାନ ଆମେ ସେଇ ଯେଉଁ ବିହାରର ପୂର୍ଣ୍ଣିଆ ଜିଲ୍ଲାର ଆଉ ଏକ ସ୍ଥାନରେ ପହଞ୍ଚିଛୁ, ଯେଉଁଠି ଆପଣ ଦେଖିପାରୁଥିବେ କି ସୋରିଷ ବିଲ, ଚାଷୀମାନେ ବିଲରେ କିପରି ସୋରିଷ କରିଛନ୍ତି। ଆଉ ବର୍ତ୍ତମାନ ସୋରିଷରେ ସବୁ ଫୁଲ ହେଇକି ପାଖୁଡ଼ା ହେଇଛି। ଆଉ ଅତି ମନମୋହକର ଦୃଶ୍ୟ, ତା ଭିତରେ ଆମେ ବର୍ତ୍ତମାନ ଛିଡ଼ା ହେଇଛୁ। ଆପଣ ଦେଖିପାରୁଥିବେ ସୋରିଷର ଡେମ୍ଫମାନେ ମୁଣ୍ଡ ଟେକିକି ଛିଡ଼ା ହେଇଛନ୍ତି, ସତେ ଯେପରି ବିଲ ଭିତରେ ସୋରିଷ ରାଣୀ ଆପଣଙ୍କୁ ସ୍ୱାଗତ କରୁଛି। ଏଇ ଯେଉଁ ଚାଷୀମାନେ ଯେଉଁ ସୋରିଷ କରୁଛନ୍ତି, ଏଥିରେ ସେମାନେ ନିଜ ପାଇଁ ବି କରୁଛନ୍ତି ଆଉ ଅଧିକା ହେଲେ ତାକୁ ମଧ୍ୟ ସେମାନେ ବାହାରେ ବିକ୍ରୟ କରନ୍ତି। ତ ମୋଟ ଉପରେ କହିବାକୁ ଗଲେ, ଏଇ ବିହାରର ଏଇ ଯେଉଁ ପୂର୍ଣ୍ଣିଆ ଜିଲ୍ଲା, ପୂର୍ଣ୍ଣିଆ ଜିଲ୍ଲାର ଚାଷୀମାନେ ଅର୍ଥନୈତିକ ଦୃଷ୍ଟିରୁ ସେମାନେ ବହୁତ ଆଗକୁ ଯାଇଛନ୍ତି, ଯାହାକି ସେମାନେ ଅର୍ଥନୈତିକ ଫସଲ ଚାଷ କରୁଛନ୍ତି, ଯାହାଫଳରେ ସେମାନେ ଲାଭବାନ ହେଉଛନ୍ତି। ତ ସେଥିପାଇଁ ମୁଁ ଓଡ଼ିଶାର ଚାଷୀମାନଙ୍କୁ କହିବାକୁ ଚାହିଁବି କି ସେମାନେ ମଧ୍ୟ ସମୟ ସମୟରେ ସୋରିଷ, ମକା, ଯେତେ ପ୍ରକାର ଅର୍ଥନୈତିକ ଫସଲ ଅଛି, ସେଗୁଡ଼ାକୁ ଚାଷ କରନ୍ତୁ ଆଉ ସେମାନେ ଲାଭବାନ ହୁଅନ୍ତୁ। ତ ସେଥିପାଇଁ ଆଜି ପାଇଁ ସେତିକି। ବିହାର ଗୋଟିଏ ଗରିବ ରାଜ୍ୟ ହିସାବରେ ଗଣାଯାଏ, କିନ୍ତୁ ଉତ୍ତର ବିହାରର ଏଇ ଯେଉଁ ପୂର୍ଣ୍ଣିଆ ଜିଲ୍ଲା, ସେଇଠି ମାଟିର ଉର୍ବରତା ଅଧିକ ଥିବାରୁ ଚାଷୀମାନେ ବିଭିନ୍ନ ଅର୍ଥନୈତିକ ଫସଲ କରି ଉପକୃତ ହୁଅନ୍ତି। ଆଉ ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।